ତ୍ରିତୋଳ ଉପନିର୍ବାଚନରେ ତାତି ଭାରତୀୟ ଜନତା ପାର୍ଟି ରାଜ୍ୟ ଉପସଭାପତି ଭୃଗୁ ବକ୍ଷିପାତ୍ରଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ତ୍ରିତୋଳ ଆନନ୍ଦ ମଣ୍ଡପ ବିଜେପି ନିର୍ବାଚନୀ କାର୍ଯ୍ୟାଳୟ ସମ୍ମୁଖରେ ଅସାମାଜିକ ଯୁବକଙ୍କୁ ଆତଙ୍କରାଜ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବିଜେପି ନେତାଙ୍କ ଗାଡ଼ି ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ତ୍ରିତୋଳ ଥାନାରେ ଅଭିଯୋଗ ପରେ ବି ଅଭିଯୁକ୍ତ ଚମ୍ପଟ ମାରିଥିବା ସୂଚନା ରହିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଆକ୍ରମଣ ପଛରେ ଶାସକ ଦଳର ହାତ ଥିବା ସନ୍ଦେହ କରାଯାଉଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଜଗତସିଂହପୁରରୁ ଆମ ପ୍ରତିନିଧି ଯୋଡ଼େଇଛନ୍ତି ମାନସ କାନୁନଙ୍କୁ, ଯିଏ ଅଛନ୍ତି ଫୋନ୍ ଲାଇନ୍ରେ। ତେବେ ମାନସ, ଏଇ ଅଧିକ ଅପଡେଟ୍ କ'ଣ ରହିଛି? ଯେଉଁଭଳି ଭାବରେ ତ୍ରିତୋଳରେ ବର୍ତ୍ତମାନ ଉପନିର୍ବାଚନର ତାତି ଦେଖିବାକୁ ମିଳୁଛି, ଏଭଳି ସ୍ଥିତିରେ ବିଜେପିର ଯେଉଁ ଅଛନ୍ତି ଭୃଗୁ ବକ୍ଷିପାତ୍ର ଯେଉଁ ଅଛନ୍ତି ତେବେ ଉପସଭାପତି, ତେବେ ତାଙ୍କ ଉପରେ ତାଙ୍କ ଗାଡ଼ି ଉପରକୁ ଯେଉଁଭଳି ଭାବରେ ପଥର ମାଡ଼ ହୋଇଛି, ପୁରା ଅପଡେଟ୍ କ'ଣ ରହିଛି? ହଁ ଦେଖନ୍ତୁ ଦିଦି, ଗତକାଲି ରାତିରେ ଯେତେବେଳେ ଭୃଗୁ ବକ୍ଷିପାତ୍ର ତ୍ରିତୋଳ ଆସିଥିଲେ, ତ୍ରିତୋଳ ଆନନ୍ଦ ମଣ୍ଡପ ପାର୍ଟି କାର୍ଯ୍ୟାଳୟ ରହିଛି, ସେଇଠି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ଯେତେବେଳେ ଆସିଥିଲେ, ସେଇ ସମୟରେ କିଛି ଦୁର୍ବୃତ୍ତ ଆସିକି ତାଙ୍କ ଗାଡି ଉପରକୁ ଡେଲାମାଡ଼ କରିଥିଲେ, ଫଳରେ ତାଙ୍କ ଗାଡି କାଚ ଆଗ ଭାଙ୍ଗିଥିଲା। ଏହାକୁ ନେଇକରି କିଛି ସମୟ ସେ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ସେ ଯୋଉ ଉତ୍ତେଜନା କରିଥିବା ସେ ଯୋଉ ଯୁବକମାନେ ସାଙ୍ଗେ ସାଙ୍ଗେ ଫେରାର ହୋଇଛେ, ପୋଲିସ ତାକୁ ଏପର୍ଯ୍ୟନ୍ତ ଖୋଜିଥିଲେ ସୁଦ୍ଧା ସେମାନଙ୍କୁ ପାଇବେ। ଗୋଟେ କଥା ଏଠି କହିବାକୁ ଚାହେଁ, ଯୋଉ ଅକ୍ଟୋବର 7 ତାରିଖରେ ଯେତେବେଳେ ପ୍ରଥମ ବିଜେପିର କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଯିଏ ଆନନ୍ଦ ମଣ୍ଡପରେ ପାର୍ଟି ଅଫିସ ଉଦ୍ଘାଟନ ହେଇଥିଲା, ସେଇ ଦିନ ଯେତେବେଳେ ଆସିଥିଲେ ଭୃଗୁ ବକ୍ଷିପାତ୍ର ଥିଲେ, ସାରଦା ପ୍ରଧାନ ଥିଲେ, ସେଇ ସମୟରେ କିଛି ଲୋକ, କିଛି ଯୁବକ, ଉଦ୍ଭୁତ ଯୁବକ ଆସିକି ପାର୍ଟି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ କରିଥିଲେ ଏବଂ କିଛି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଗାଳି ଗୁଲଜ କରିଥିଲେ। ସେଇ ଯୋଉ ଜିନିଷକୁ ନେଇକରି ସେବେଠାରୁ ଉତ୍ତେଜନା ପ୍ରକାଶ ପାଇଛି। ଏହାର ପଛପତ୍ର ଘଟଣା ହଉଛି, ଯେତେବେଳେ ପ୍ରମୋଦ ମଲ୍ଲିକଙ୍କର ଯେତେବେଳେ ମୋଦି ପ୍ରୋଗ୍ରାମ ଥିଲା ପାରାଦୀପରେ, ପ୍ରମୋଦ ମଲ୍ଲିକ ଗାଡି ଭଙ୍ଗାରୁଜା କରିବେ, ମିଥ୍ୟା କେସରେ କିଛି ଯୁବକକୁ ବିଜେପିର କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ପୋଲିସ ବାନ୍ଧିଥିଲା। ଏହାକୁ ନେଇକି ସେମାନଙ୍କ ମଧ୍ୟରେ କ୍ଷୋଭ ଥିଲା, ଏହାକୁ ନେଇକରି ସେମାନେ ଉତ୍ତେଜନା ପ୍ରକାଶ କରିଥିଲେ ବୋଲି ଯାହା ସେତେବେଳେ ସୂଚନା ମିଳିଥିଲା। ହୁଏତ ସେହି ରାଗ ନେଇକରି ସେମାନେ ଆସିକିରି ଏଇ ଯୋଉ ଘଟଣା କରିଥାଇ ପାରନ୍ତି ଏବଂ ଧୀରେ ଧୀରେ ଯେତେ ଇଲେକ୍ସନ ପାଖେଇ ଆସି ସେତେ ଉଷ୍ମତା ବଢୁଛି। ଏବଂ ତାପରେ କହିବାକୁ ଗଲେ ଏଇ ଯୋଉ ଗଣ୍ଡଗୋଳଟି କାଲି ହେଇଛି, ରାତି ପ୍ରାୟ 9:30-10 ଭିତରେ ହେଇଛି, ଏହାକୁ ନେଇକରି ପୋଲିସ ପ୍ରଶାସନ ମଧ୍ୟ ଆନନ୍ଦ ମଣ୍ଡପ ଆଗରେ ପହରା ଦେଉଛି କିଭଳି ଭାବରେ ସେ ଉଦ୍ଭୁତ ଯୁବକମାନଙ୍କୁ ଧରିବ, ଏବଂ ଏହା ପ୍ରତି ନିଶ୍ଚିତ ଗୋଟେ ଦୃଢ ନିନ୍ଦା କରିଛନ୍ତି ମାନେ ବିଜେପି କର୍ମକର୍ତ୍ତାମାନେ ଦେଖି ନିହାତି ଭାବରେ। କିନ୍ତୁ ମାନସ, ଗୋଟେ କଥା କହିବା ପାଇଁ ଚାହିଁବି, ଏଭଳି ଗାଡି ଭଙ୍ଗାରୁଜା କରିବା ଦ୍ୱାରା କଣ ସେମାନେ ଦର୍ଶାଇବା ପାଇଁ ଚାହୁଁଛନ୍ତି? ଯେହେତୁ ସେମାନେ ବିଜେପିର ଧୀରେ ଧୀରେ ପପୁଲାରିଟି ବଢୁଛି, ଲୋକଙ୍କ ପାଖରେ ଜନାଦୃତ ହଉଛି ଏ ଯୋଉ ଆଗାମୀ ଇଲେକ୍ସନକୁ ନେଇକି, ସେତେବେଳେ ଯେତେବେଳେ ଆମେ ଦେଖିବା ମାଟି ଯେତେବେଳେ ବିଜେଡି, କଂଗ୍ରେସ ଏବଂ ବିଜେପି ଯେ ସମାନ୍ତର ପରିସର ଭିତରେ ଚାଲିଛି ଏବଂ ନିର୍ବାଚନ ଉଚ୍ଚତା ଭିତରେ ପ୍ରଚାର କାର୍ଯ୍ୟ ଜୋରଦାର ଆଗେଇ ଚାଲିଛି, ସେତେବେଳେ ବିଜେପିର ଲୋକପ୍ରିୟତା ବଢୁଛି ଯାହା ଆମେ ଗ୍ରାସରୁଟ ଲେବୁଲରେ ଦେଖୁଥିଲୁ, ଏହାକୁ ନେଇକି ସେମାନେ ଈର୍ଷାନ୍ୱିତ ହେଇଛନ୍ତି ଏବଂ କିଭଳି ଭାବରେ ବିଜେପି ନେତାଙ୍କୁ ବିଭିନ୍ନ ଜାଗାରେ ବଦନାମ କରିବେ ଏବଂ ଏହାକୁ ନେଇକରି କିଭଳି ଭାବରେ ଭୋଟ ଆର ବଢିବ ଅନ୍ୟ ଜଣଙ୍କର, ଏହାକୁ ନେଇକି ସେମାନଙ୍କ ଷଡ଼ଯନ୍ତ୍ର କରିଛନ୍ତି ଯାହା ଜଣାଯାଇଛି।